ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ମହାରଣାମାନେ ମୋଟ 18 ତୁମ୍ଭର ଗୋଲେଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତାଳଧ୍ୱଜ ରଥର 4, ଦର୍ପଦଳନ ରଥର 8 ଓ ନନ୍ଦିଘୋଷ ରଥର 6 ତୁମ୍ଭ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। 3 ରଥର ମୋଟ 42 ତୁମ୍ଭ ପାଇଁ କରତ ସେବାୟତମାନେ 32 ତୁମ୍ଭ ଗଡ଼ ଚିରଟ କରି 3 ରଥ ମହାରଣାକୁ ଯୋଗାଇ ଦେଇଛନ୍ତି। ଏହି ତୁମ୍ଭ 3 ରଥର ଚକ ନିର୍ମାଣରେ ବ୍ୟବହାର ହେବ। ଆଗାମୀ ଭଉଁରୀ ତିଥିରେ 3 ଅଖ ଓ 6 ଚକ ସଂଯୋଗର ବିଧି ଥିବାରୁ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ରଥ ଖଳାରେ ଭୋଇ ମହାରଣା ଓ କରତ ସେବକମାନେ ସକାଳ 8 ରାତି 8 ଯାଏଁ କାର୍ଯ୍ୟରେ ଲାଗିଛନ୍ତି। ଦୋଳଦେବ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ଲୁହାରୁ ଲୁହା କଣ୍ଟା ତିଆରି କରୁଛନ୍ତି। ଆଗାମୀ ଦିନରେ କାମ ବଢ଼ିଲେ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ ପାଇଁ ଲାଗିଥିବା ସେବାୟକ ସଂଖ୍ୟା ବୃଦ୍ଧି କରାଯିବ। ସେହି କାମ ତୁମ୍ଭ କାମ ଚାଲିଛି। ତୁମ୍ଭ ପ୍ରତ୍ୟେକ ରଥର ତୁମ୍ଭ ହଣା ବର୍ତ୍ତମାନ ତୁମ୍ଭ ହଣା ପ୍ରାଧାନ୍ୟ ରଥ କାମର ପ୍ରଥମ କାମ ତୁମ୍ଭ ହଣା କାମ। ତୁମ୍ଭ କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଅନ୍ୟ କାମ କିଛି ନାହିଁ। ତୁମ୍ଭ ହଣା ଚାଲିଥିବ, ଇଆଡ଼େ 7 ହେଲା ପରେ ତୁମ୍ଭର ସୂତା ବାଡ଼ି ଆରମ୍ଭ ହେବ। ଆମର ତୁମ୍ଭ ହଣା ଯେତିକି ଚାଲିଛି 10 ପାଖାପାଖି ତୁମ୍ଭ ଆମର ଗୋଲ ସରିଲାଣି। ଆହୁରି 6 କାଠ ବର୍ତ୍ତମାନ ରଥ ଖଳାରେ ପଡ଼ିଛି, ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ ଗୋଲ କରାଯିବ। ତାପରେ ସୂତାବାଡ଼ିଆ କାର୍ଯ୍ୟ ହେବ, ସୂତାବାଡ଼ିଆ କାର୍ଯ୍ୟ ପରେ ବିନ୍ଧ ହେବ, ବିନ୍ଧ ପରେ ଅର ଲାଗିବ, ଅର ଲାଗିଲା ପରେ ପହି ଲାଗିବ। ଏଇଭଳି ଭାବରେ ଚକ କାମ ଆଗକୁ ଅଛି, କିନ୍ତୁ ବର୍ତ୍ତମାନ ଆମର ତୁମ୍ଭ ଅଣା କାର୍ଯ୍ୟ ପ୍ରତ୍ୟେକ ରଥର ସେଇ ତୁମ୍ଭ ଅଣା କାର୍ଯ୍ୟ ଚାଲିଛି। ପ୍ରଥମେ ତୁମ୍ଭ କାର୍ଯ୍ୟ, ଶେଷ ପରେ ବିନ୍ଧ କାର୍ଯ୍ୟ ହେବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେ।